ଆପଣ କ'ଣ କେସ୍କୁ ଯାଉଛନ୍ତି କି? କେଉଁଠି? କେତେ ଦେରି ହେଲା ଆପଣ ଛିଡ଼ା ଅଛନ୍ତି? 10 ମିନିଟ୍ ପାଖାପାଖି ଆପଣ ଛିଡ଼ା ରହିଲେ। କେଉଁ ଜାଗାରେ ଯାଉଥିଲେ? କେଉଁ ପେସେଣ୍ଟ କ'ଣ ଅବସ୍ଥା ହେଇଛି? ଆଜ୍ଞା ଆମେ ଯାଉଛୁ କୁମାରକେଲା, ତ ତାଙ୍କୁ ଜ୍ୱର ହେଇଛି, ସିରିୟସ୍ କଣ୍ଡିସନରେ ଅଛନ୍ତି, ନିଶ୍ୱାସ ନେବାରେ ଅସୁବିଧା ହେଉଛି। ତ ଦେଖନ୍ତୁ, ତ ଏଠି ରେଲୱେ ଗେଟ୍ ଅଛି, ତ ଆମେ ଶୀଘ୍ର ପହଞ୍ଚି ପାରୁନୁ, ସେଥିପାଇଁ ବିଳମ୍ବ ହେଉଛି। ଆଉ ଆପଣ ଏଇଠି ଅଧଘଣ୍ଟାରୁ ବେଶୀ ହେଲା କି ଆପଣ ଛିଡ଼ା? ଆଜ୍ଞା ନିହାତି ଭାବରେ ଆମେ ଦେଖନ୍ତୁ ହସ୍ପିଟାଲ ପାଖରେ ଅଛି, ଆମକୁ କଲ୍ ମିଳିଲା ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, କିନ୍ତୁ ଏଇଠି ଅଧଘଣ୍ଟା ହେଲା ଆମେ ଅପେକ୍ଷା କଲୁ, କିନ୍ତୁ ଗେଟ୍ ପର୍ଯ୍ୟନ୍ତ ଖୋଲିନି। ଏଇଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି, ଯାହାକି ପବ୍ଲିକ୍ ବି ହଇରାଣ ହେଉଛନ୍ତି ଏବଂ ରୋଗୀ ବି ନେବା ଆଣିବାରେ ଆମକୁ ଅସୁବିଧା ହେଉଛି।